ଏଇଟା ପୁରୀ ଆଉ ରାଜ୍ୟ ପାଇଁ ଏକ ସୀମିତ ନ କରାଯାଉ, ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କାମରେ ଆମେ ସମସ୍ତେ ଲାଗିଛନ୍ତି। ଯେଉଁ ଦୁଇଟି ବିଷୟ ଆଜି ଏଇଠି ପବିତ୍ର ଦଶହରା ଦିନ ଏ ପବିତ୍ର ଧାମ ପୁରୀରେ ଆମେ ଆରମ୍ଭ କରିବାର ସୁଯୋଗ ପାଇଲେ, ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଏ ଭିତରେ UGC ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଆଗକୁ ନେଇକି ହିନ୍ଦୁ ଷ୍ଟଡିଜ୍କୁ ପୋଷ୍ଟ ଗ୍ରାଜୁଏସନ୍ର ପାଠ୍ୟକ୍ରମ କରିଛି, ତାକୁ ଏଇଠି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ସଦାଶିବ ପରିସର ତରଫରୁ ବି ଏଇଠି ଏବେ ଏହି ବର୍ଷଠୁ ହିନ୍ଦୁ ଷ୍ଟଡିଜ୍ରେ ହିନ୍ଦୁ ଅଧ୍ୟୟନରେ ପୋଷ୍ଟ ଗ୍ରାଜୁଏଟ୍ ମାନେ PG କୋର୍ସ ଆରମ୍ଭ କରିବାର ବ୍ୟବସ୍ଥା କରାଗଲା। ଏହାଦ୍ୱାରା ଏଠି ମୁଁ ଦାୟିତ୍ୱ ଦେଇଛି, ଏଠି ଯେତେବେଳେ ହିନ୍ଦୁ ଷ୍ଟଡି ସେଣ୍ଟର ହେବ, ମହାପ୍ରଭୁ ଜଗନ୍ନାଥଙ୍କ ଆଧାରରେ ହିଁ ହେବ, ଉତ୍କଳୀୟ ପରମ୍ପରାରେ ଥିବା ହିନ୍ଦୁତ୍ୱକୁ ନେଇକି ହେବ। ଇଏ ନିଶ୍ଚିତ ଭାବେ କେବଳ ରାଜ୍ୟ ନୁହେଁ, କେବଳ ଦେଶ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବି ୟାର ଆକର୍ଷଣ ରହିବ। କାରଣ ଅତୀତରେ ବି ବହୁତ ଆନ୍ତର୍ଜାତିକ ସ୍ତରର ବିଶେଷଜ୍ଞମାନେ ଓଡ଼ିଶା ଆସିଛନ୍ତି ସମାଜକୁ ବୁଝିବା ପାଇଁ, ସମାଜ ସଂସ୍କୃତି ଧର୍ମକୁ ବୁଝିବା ପାଇଁ। ଇଏ ପରିସର ନିଶ୍ଚିତ ଭାବେ ସହଯୋଗ କରିବ। ଦ୍ୱିତୀୟ କଥା ହେଲା, ଏଇଠି ଆମ ସମସ୍ତଙ୍କର ମୂଳ ଜ୍ଞାନ ହେଲା ବେଦ, ମୂଳ ତତ୍ତ୍ୱ ହେଲା ଉପନିଷେଦ। ବେଦ ଉପନିଷେଦର ପ୍ରଥମ ଥର କରିକି ରାଷ୍ଟ୍ରୀୟ ଶିକ୍ଷାନୀତି ଆଧାରରେ ପରାମର୍ଶ କ୍ରମେ ବୋର୍ଡ଼ ତିଆରି କରାଯାଇଛି। 10 ଆଉ 12 ପରୀକ୍ଷା ଦେବା ପାଇଁ ବିଧିବଦ୍ଧ ଭାବେ ଯେମିତି CBSE ଅଛି, ଯେମିତି ଓଡ଼ିଶାର ବୋର୍ଡ଼ ଅଛି, ସେଭଳି ଭାବେ ବେଦ ବିଦ୍ୟାର ଅଲଗା ବୋର୍ଡ଼ ତିଆରି କରାଗଲା। ସନ୍ଦୀପନୀ ବେଦ ବିଦ୍ୟା ଅଧ୍ୟୟନ କେନ୍ଦ୍ର ଉଜ୍ଜୟିନୀକୁ ୟାର ମାନ୍ୟତା ଦିଆଗଲା। ତା'ର ଗୋଟିଏ ପରିସର ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ଆଜିଠୁ ପୁରୀରେ କାମ କରିବା ଆରମ୍ଭ କରିବ। ଏହାଦ୍ୱାରା ଋଗ୍ ବେଦର ଇଏ କେନ୍ଦ୍ର ପୁରୀରେ ବେଦର ସବିଶେଷ ଅଧ୍ୟୟନର ଏକ ଅବସର ତିଆରି ହେବ। ଏଗୁଡ଼ିକ 21ଶ ଶତାବ୍ଦୀରେ ଆମର ଭାରତୀୟତାକୁ, ଭାରତୀୟ ପରମ୍ପରାକୁ, ହିନ୍ଦୁତ୍ୱକୁ, ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିକୁ ଆହୁରି ପ୍ରଭାବଶାଳୀ ଭାବେ ନୂଆ ପିଢ଼ିକୁ ଯୋଡ଼ିବାର ବ୍ୟବସ୍ଥା ହେବ। ଆଜି 2ଟି କାର୍ଯ୍ୟକ୍ରମ ଏଇଠି ଆମେ ଆରମ୍ଭ କରାଗଲା। ଏଇ ଯେଉଁ ବେଦ ବିଦ୍ୟାଳୟ ଏଠି ଚାଲିବ, ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ଚାଲିବ, ଏହାର ପରିଚୟ ଶ୍ରୀ ଜଗନ୍ନାଥ ରାଷ୍ଟ୍ରୀୟ ବେଦ ବିଦ୍ୟାଳୟ ନାଁରେ ପରିଚିତ ହେବ। ଧାମନଗର ନିର୍ବାଚନ, ଯେହେତୁ ଧାମନଗରରେ ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ବିୟୋଗ ପରେ ଏବେ ବାଇ ଇଲେକ୍ସନ୍ ହେବାକୁ ଯାଉଛି, BJP ରଣନୀତି କ'ଣ ରହିବ, କିଭଳି ଭାବେ ବିଷ୍ଣୁ ସେଠୀଙ୍କର ପୁଅକୁ ଆପଣ ଏହା କରାଇବେ ନା ନାହିଁ, ପୁରା ବିସ୍ତୃତ ଭାବେ, ଯେହେତୁ 2024 ଉପରେ ଟାର୍ଗେଟ ନଡ୍ଡାଜୀ ଆସିଥିଲେ, ବିଶ୍ୱ 2024 ନୁହେଁ 2022 ବିଷ୍ଣୁ ସେଠୀ ଲୋକପ୍ରିୟ ଜନନେତା, ଦୁର୍ଭାଗ୍ୟବଶତଃ ଏବେ ତାଙ୍କର ଦେହାନ୍ତ ହୋଇଛି। ଏବେ ହିଁ ଦ୍ୱାଦଶ କାର୍ଯ୍ୟକ୍ରମ ସରିଛି। ମୁଁ ବି ସେଠି ତାଙ୍କ ପରିବାରକୁ ଭେଟିବା ପାଇଁ ରାଷ୍ଟ୍ରୀୟ ସଭାପତିଙ୍କ ସାଙ୍ଗରେ ଯାଇଥିଲି। ନିର୍ବାଚନ ଆୟୋଗ ନିର୍ବାଚନ ଘୋଷଣା କରିଛନ୍ତି, ମୋର ପୁରା ବିଶ୍ୱାସ ଧାମନଗରବାସୀ ବିଷ୍ଣୁ ବାବୁଙ୍କୁ ଗତଥର ଆଶୀର୍ବାଦ କରିଥିଲେ। କାରଣ ଇଏ ଉପନିର୍ବାଚନରେ କୌଣସି ସରକାର ବନିବ ନାହିଁ କିମ୍ବା ବଦଳିବ ନାହିଁ, ବିଷ୍ଣୁ ବାବୁ ଲୋକପ୍ରିୟ ଥିଲେ, ଆଜି ବି ତାଙ୍କ ଲୋକପ୍ରିୟତା ଯେଉଁଭଳିଆ ଭାବେ ମୁଁ ଦେଖିକି ଆସିଲି, ମୋର ପୁରା ବିଶ୍ୱାସ ତାଙ୍କୁ ଲୋକମାନେ ଆଶୀର୍ବାଦ ନିରନ୍ତର ଭାବେ ଦେବେ, ତାଙ୍କ ବିଚାରକୁ ଦେବେ, ଏଇଟା ମୋର ପୁରା ବିଶ୍ୱାସ। ବାକି ରହିଲା ପ୍ରାର୍ଥୀ କିଏ ହେବ, ଏଇଟା ଦଳର ନେତୃତ୍ୱର ବିଷୟ।